ହାଏ ସାଙ୍ଗମାନେ, ଆମେ ଗରିବ ଲୋକ, ସକାଳୁ ଖାଇଲେ ରାତି ଭୋକ। ଆଜି ଥିଲା ଛାଡ଼ ଖାଇ, ତ ସକାଳୁ ବାହାରି ଗଲି ଟିକେ ମଟନ୍ ଆଣିବା ପାଇଁ। ଆମର ଟିକେ ଜଙ୍ଗଲ ଜାଗା, ତ ମଟନ୍ ଆଣିବା ପାଇଁ ଗଲି ହାରି। ରାସ୍ତାରେ ଟିକେ ଜାମ୍ ଥିଲା, ତାରେ ମଟନ୍ ପାଖରେ ପହଞ୍ଚିଲି, ଫାଙ୍କା ଥିଲା। ତ ଭାଇଙ୍କୁ କହିଲି, ଟିକେ ଭଲସେ ଭଲ ମଟନ୍ ଟିକେ ଦିଅ। ତ ଆମେ ସେଠି ସବୁବେଳେ ଆଣୁ, ତ କହିଦେଇଥିଲି ଫୋନ୍ କରିକି, ତ ସେ ରଖିଥିଲେ। ଏବେ କାଟି କୁଟା ତାକୁ ଚୁନ ଚୁନ କରିଦେଲେ। ଚୁନ ଚୁନ କରିକି ଆମର ପଲିଥିନରେ ସେ ଏବେ ପ୍ୟାକ୍ କରିଦେଲେ। ପଲିଥିନ୍ ପ୍ୟାକିଂ କରିଦେଲେ। ତ କରିସାରିବା ପରେ ମୋତେ ଦେଇଦେଲେ ଭାଇ ଜଣକ ଆମ ଜରିଟା ଡବଲ୍ ପଲିଥିନ୍ କରିକି ତ ଦେଇଦେଲେ। ଦେଖନ୍ତୁ, ମୋ ମଟନ୍ ମୁଁ ଆଣିଗଲି। ତ ଏବେ ଚାଲିବି ରୁମ୍କୁ। ଚାଲିଲି, ବାଟରେ ଗୋଟେ ସାନ ଭାଇ ଜଣେ ଦେଖା ହେବେ, କଲେଜ ଦେଖା ହେଲେ, କଲେଜ ଷ୍ଟୁଡେଣ୍ଟ ଜଣେ। ମୁଁ ତାଙ୍କୁ କହିଲି, ଟାଟା ଟିକେ କରିଦିଅ ଭାଇ, ମୁଁ ବ୍ଲଗ୍ କରୁଛି। ଟାଟା କରିଦେଲେ। Thank you ଭାଇ, ତୁମ ଚଲାପଥ କୁସୁମିତ ହଉ। +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି। ଭଗବାନ ତ କରନ୍ତୁ ଭଲ ରହୁ। ପହଞ୍ଚିଗଲି ରୁମ୍ରେ। ତାପରେ ଆମର ଏବେ ମଟନ୍ଟା ବାହାର କରିବା। ଦେଖନ୍ତୁ, ମଟନ୍ଟା ବାହାର କରିଦେଲି। ସୋରିଷ ତେଲ ଟିକେ ପକେଇକି, ସୋରିଷ ତେଲ ଟିକେ ପକେଇଲି। ତାପରେ ହଳଦୀ ଗୁଣ୍ଡ ଟିକେ, ତାପରେ ହଳଦୀ ଗୁଣ୍ଡ ଟିକେ ମାରିଦେଲି। ହଳଦୀ ଗୁଣ୍ଡ ଆଉ ଆମର ରହିଲା ଟିକେ ଲଙ୍କା ଗୁଣ୍ଡ ଆଣିଲି। ଲଙ୍କା ଗୁଣ୍ଡ, ଆମର ତ ସବୁ ରୁଚି ମସଲା ଆଉ ସବୁ ତ ରୁଚି। ଆଉ ଲଙ୍କା ଗୁଣ୍ଡ ଟିକେ ମାରିଦେଲି। ମାରିଦେଇକି ତାକୁ ତାକୁ ଧଇଲି, ବାହାରୁନି, ଟିକେ ଛୋଟ ଇଏ ଥିଲା, ତ ଭଲସେ ପକେଇଦେଲି। ତାକୁ ପୁରା ଚକୁଡ଼ିକି ପୁରା ଦଳା ଦୁଳି କରିବା ପାଇଁ ଲୁଣ ଟିକେ ପକେଇଦେଲି। ଲୁଣ ଟିକେ ପକେଇ ସାରିଲା ପରେ ତାପରେ ତାକୁ ଦଳା ଦୁଳି କରିଦେଇକି ମଟନକୁ ପୁରା କୁଚୁରୁ କାଚରେ କରିକି ପୁରା କେରକେରା କରିଦେଲି। ତ ଆଉ ମଟନକୁ କେରକେରା କରି, ଭାଇ ସାଙ୍ଗମାନେ, ଟିକେ ମାନେ ଲଙ୍ଗ୍ ଟାଇମ୍ ଏତେ ଦେଖନ୍ତୁ, ଗୋଟେ ଲାଇକ୍ଟେ ଦିଅନ୍ତୁ। ତ ଭିଡ଼ିଓକୁ କେହି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ କରୁଛି ମଟନ୍। ତ ରସୁଣ ଅଦା ଆଣିଲି ହାରି। ତାକୁ ତ ଆମର ତ ଗ୍ରାଇଣ୍ଡିଙ୍ଗ ନାହିଁ ଯେହେତୁ, ତ ଆମେ ଟିକେ ଛେଚା, ଦେଶୀ ପାଟି, ଗରିବ ଲୋକ, ସକାଳୁ ଖାଇଲେ ରାତି ଭୋକ, ଆଉ କ'ଣ କରିବୁ? ତାକୁ ଟିକେ ଛେଚି କରିଦେଲି। ଛେଚା ମସଲାର ଟେଷ୍ଟ ଅଲଗା ପ୍ରକାର, ଯାହା କୁହ ସାଙ୍ଗମାନେ। ଏଠି ପିଆଜ ଗୋଟେ ଆଣିଲି, ତାକୁ ଟିକେ କୁଟୁରୁ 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 କରିକି ତାକୁ ଚୁନା କରିଦେଲି। ପିଆଜକୁ ଚୁନା କରିଦେଲି। ତାପରେ ଆମର ଚୁନା, ତାପରେ ଏବେ ଆସିବ ଆମର ଟମାଟୋ। ତ ଟମାଟୋ ଗୋଟେ ଆଣିଲି, ତାକୁ ଟିକେ ସାଇଜ୍ କରି କୁଚୁରୁ କୁଚୁରୁ କରିଦେଇ ପୁରା ସାଇଜ୍ରେ ରଖିଦେଲି। ଦେଖନ୍ତୁ ସାଙ୍ଗମାନେ, ପୁରା ପାନ ପତର। ତ ଲଭ୍ କରୁଥିଲେ ମୋତେ ଗୋଟେ ଲାଇକ୍ଟେ ଦେବେ। ତ ଏଠି ଗ୍ୟାସ୍ ଟିକେ ଲଗେଇଦେଲି। ଗ୍ୟାସ୍ ଆଡ଼େ ଲାଗିଲା, ଏପଟେ ଆଡ଼େ ମସଲା ପତ୍ର ସବୁ ପୁରା ରେଡ଼ି କରିଦେଲି। ଟ୍ରେରେ ଧରି ପକେଇଲି ସବୁ, ଆଉ ଟେନସନ୍ ନାହିଁ। ଏବେ ପୁରା ଏବେ ଆମେ ସୋରିଷ ତେଲ ଟିକେ, କଡ଼େଇ ଗରମ ହେଇଗଲାଣି, ତ ସୋରିଷ ତେଲ ଟିକେ ପକେଇବା ନେବା। ସୋରିଷ ତେଲ ଦେଖନ୍ତୁ, ପକେଇଦେଲି ସୋରିଷ ତେଲ। ସୋରିଷ ତେଲ ପକେଇ ସାରିଲା ପରେ ଟିକେ ସୋରିଷ ତେଲକୁ ଗରମ ହେବାକୁ ଛାଡ଼ିଦେଲି। ଗରମ ହେଇଗଲା। ଏବେ ଆମେ ପକେଇବା ପିଆଜ। ତ ପିଆଜ ନାହିଁ, ସରି ସରି, ପିଆଜ ନୁହଁ, ଆଳୁ ପକେଇବା। ଆଳୁ ପକେଇକି ଆଗେ ଭାଜିବା। ତାକୁ ଟିକେ ଭାଜି ସାରିଲା ପରେ ସେ ଟିକେ ନାଲି ନାଲି ହେଇଯିବ। ତାକୁ ତାପରେ କାଢ଼ିଦେବା ପରେ ସେଇ ତେଲରେ କାଢ଼ିଦେଲି, ସେଇ ତେଲରେ ପିଆଜ ଟିକେ ପକେଇଦେଲି। ପିଆଜକୁ ପକେଇକି ତାକୁ ଟିକେ କୁଟୁରୁ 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 କରିଦେଲି।